ସାମ୍ନାକୁ ଆସିଲା ବଡ଼ ଖବର। ଓଡ଼ିଶା ଫ୍ଲୋର ବନ୍ୟା ପରେ ଝାଡ଼ାବାନ୍ତିର ଭୟ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଲା ନିର୍ଦ୍ଦେଶାଳୟ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବି ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ଓଡ଼ିଶା ଫ୍ଲୋର ବନ୍ୟା ପରେ ଝାଡ଼ାବାନ୍ତିର ଭୟ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ବନ୍ୟା ପରେ ଝାଡ଼ାବାନ୍ତି ପରି ରୋଗର ଭୟ, ତେବେ ଏନେଇ ପୂର୍ବକ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 48 ମେଡ଼ିକାଲର ରିଲିଫ୍ ଶିବିର କରାଯାଇଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବନ୍ୟା ପାଣି ଛାଡ଼ିବା ପରେ ସମସ୍ତ ପ୍ରତିକ୍ରିୟା ମୂଳକ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଏହା ସହ 29 ଟିମ୍ ବିଭିନ୍ନ ଜିଲ୍ଲାରେ ମୁତୟନ ହୋଇଛନ୍ତି। ପ୍ରାୟ 11,000 ORC ବଣ୍ଟାଯାଇଛି। 18,000ରୁ ଅଧିକ ହାଲୋଡେନ୍ ମେଡ଼ିସିନ ବଣ୍ଟାଯାଇଛି। ସେହିପରି ବନ୍ୟାଞ୍ଚଳରେ ପ୍ରାୟ 1,390 ଚିକିତ୍ସା ପାଇଛନ୍ତି। 36 ଜଣ ଡ୍ରାଇଭର ରୋଗୀ ଚିକିତ୍ସିତ ହେଉଛନ୍ତି। କେହି ବି ହସ୍ପିଟାଲରେ ଭର୍ତ୍ତି ହୋଇନାହାନ୍ତି। ଜଳବନ୍ଦୀ ମାନଙ୍କର ବ୍ଲିଚିଂ ପାଉଡର ସ୍ପ୍ରେ କରାଯିବ। ହାତ ସଫା ରଖିବାକୁ ଲୋକଙ୍କୁ ସଚେତନ କରାଯାଇଛି। ଶୌଚ ପରେ ଓ ଖାଇବା ଆଗରୁ ହାତ ସଫା ରଖିବାକୁ ଲୋକମାନଙ୍କୁ ବୁଝାଯାଇଛି। ଯେଉଁଠି ଆବଶ୍ୟକ ପଡ଼ୁଛି ମେଡ଼ିକାଲ କ୍ୟାମ୍ପ କରାଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ବୈତରଣୀ, ବ୍ରାହ୍ମଣୀ, ମହାନଦୀ ସମେତ ଅନ୍ୟ ନଦୀଗୁଡ଼ିକରେ ବନ୍ୟା ଜଳ ପ୍ରବାହିତ ହେବା କାରଣରୁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକେ ପ୍ରଭାବିତ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 15ଟି ଜିଲ୍ଲାର 90ଟି ବ୍ଲକର 672ଟି ଗାଁ ଓ 17ଟି ପୌରାଞ୍ଚଳ 67ଟି ୱାର୍ଡ ପ୍ରଭାବିତ ହୋଇଛି। 6,834 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୋଟ 1.20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି।